ଆଜି ଆମେ ଦେଖିବା ବୀଜଗାଣିତ ପରିପ୍ରକାଶର ବିଭାଜନ ସମ୍ବନ୍ଧିତ କିଛି ସାଧାରଣ ତ୍ରୁଟି ତ୍ରୁଟି ଏକ କିଛି ପିଲା ବୀଜ ଗାଣିତ ପରିପ୍ରକାଶ ବା ଆଲଜେବ୍ରିକ୍ ଏକ୍ସପ୍ରେସନ୍ର ବିଭାଜନ ଅଧାରେ ଛାଡ଼ି ଦିଅନ୍ତି ଯେପରିକି ଯଦି ପିଲାମାନଙ୍କୁ ଏହି ପ୍ରଶ୍ନ ଦିଆଯାଏ ଏବଂ ଏହାକୁ ସରଳ କରିବାକୁ କୁହାଯାଏ ତେବେ କିଛି ପିଲା ଅପସାରଣ ବା କ୍ୟାନ୍ସଲେସନ୍ ପଦ୍ଧତି ଦ୍ୱାରା ଲବ ଓ ହରର ଚଳରାଶି ୱାଇକୁ କାଟନ୍ତି କିନ୍ତୁ ଏହାପରେ ଭାବନ୍ତି ଯେ ଲବ ହର ଦ୍ୱାରା ବିଭାଜିତ ହୋଇପାରିବ ନାହିଁ ତେଣୁ ସେମାନେ ପ୍ରଶ୍ନ ଆଗକୁ ସରଳ କରନ୍ତି ନାହିଁ ଏବଂ ଏହାକୁ ଅଧାରେ ଛାଡ଼ି ଦିଅନ୍ତି ଏହି ଭୁଲ୍ରୁ ବଞ୍ଚିବା ପାଇଁ ଆମେ ବିଜୟଗାଣିତିକ ପରିପ୍ରକାଶର ବିଭାଜନ କରିବା ସମୟରେ ଲବ ଓ ହରର ଉତ୍ପାଦୀକରଣ କରିପାରିବା ଏହାଦ୍ୱାରା ସାଧାରଣ ଉତ୍ପାଦଗୁଡ଼ିକୁ ଅପସାରଣ ପଦ୍ଧତି ଦ୍ୱାରା କଟାଯାଇପାରିବ ଏବଂ ଠିକ୍ ପରିଣାମ ପ୍ରାପ୍ତ କରାଯାଇପାରିବ ତ୍ରୁଟି ଦୁଇ ଯଦି ପିଲାମାନଙ୍କୁ ଛଅ ପିର ଘନ ବିଭକ୍ତ ଦୁଇ ପିକୁ ସରଳ କରିବାକୁ କୁହାଯାଏ ତେବେ କିଛି ପିଲା ଚଳରାଶିଗୁଡ଼ିକର ଘାତାଙ୍କ ବା ଏକ୍ସପୋନେଣ୍ଟସ୍କୁ କମାଇବା ପାଇଁ ଧ୍ୟାନ ଦିଅନ୍ତି ନାହିଁ ଏବେ ଲବରେ ଥିବା ଚଳରାଶି ଏବଂ ତାହାର ଘାତକୁ ସେମତି ହିଁ ଲେଖିଦିଅନ୍ତି ଏହା ଦ୍ୱାରା ତାଙ୍କୁ ଭୁଲ୍ ଉତ୍ତର ତିନି ପିର ଘନ ପ୍ରାପ୍ତ ହୁଏ ଯଦି ଏକ ପ୍ରକାର ଚଳରାଶିଗୁଡ଼ିକର ବିଭାଜନ କରାଯାନ୍ତା ତେବେ ଚଳରାଶିର ଘାତରେ ମଧ୍ୟ ପରିବର୍ତ୍ତନ ହୋଇଥାନ୍ତା ତିନି ପିର ଘନର ଉତ୍ପାଦିକରଣ କରାଗଲେ ଏହା ହେବ ଦୁଇ ଗୁଣନ ତିନି ଗୁଣନ ପି ଗୁଣନ ପି ଗୁଣନ ପି ଏହିଭଳି ଦୁଇ ପିର ଉତ୍ପାଦୀକରଣ ହେବ ଦୁଇ ଗୁଣନ ପି ଏଠାରେ ଆମେ ହରର ଦୁଇ ଦ୍ୱାରା ଲବର ଦୁଇକୁ ତଥା ହରର ପି ଦ୍ୱାରା ଲବର ପିକୁ କାଟିବା ଯାହାଦ୍ୱାରା ପରିଣାମ ପ୍ରାପ୍ତ ହେବ ତିନି ପିର ବର୍ଗ ଘାତାଙ୍କ ନିୟମ ସହାୟତାରେ ଏହାକୁ ସମାଧାନ କରାଯାଇପାରେ ଯେହେତୁ ଏର ଘାତ ଏମ୍ ବିଭକ୍ତ ଏର ଘାତ ଏନ୍ ସମାନ ଏ ଘାତ ଏମ୍ ବିଯୁକ୍ତ ଏନ୍ ଅଟେ ଛଅ ପିର ଘନ ବିଭକ୍ତ ଦୁଇ ପିକୁ ଏହିପରି ସରଳ କରି ଠିକ୍ ପରିଣାମ ତିନି ପିର ବର୍ଗ ପ୍ରାପ୍ତ କରାଯାଇପାରେ ତ୍ରୁଟି ତିନି ସମୀରକୁ ଅମୀର ବନ୍ଧନୀ ଭିତରେ ଏକ୍ସର ବର୍ଗ ବିଯୁକ୍ତ ଏକ୍ସର ବର୍ଗ ୱାଇର ବର୍ଗ ହରଣ ଏକ୍ସର ବର୍ଗର ପରିଣାମ ପ୍ରାପ୍ତ କରିବାକୁ କହିଲା ସମୀର ଏହାକୁ ଏହିପରି ସମାଧାନ କଲା ତମେ କହିପାରିବ କି ତାକୁ ଠିକ୍ ଉତ୍ତର ମିଳିଲା କି ନାହିଁ ଭାବ ଭାବ ଚାଲ ମୁଁ କହୁଛି ବହୁ ପଦକୁ ଏକ ଏକ ପଦ ଦ୍ୱାରା ବିବେଚିତ କରିବା ସମୟରେ ସମୀର ଭଳି କିଛି ପିଲା ଭାବନ୍ତି ଯେ ଯଦି ଲବ ଏବଂ ହରରେ ଏକ ପ୍ରକାର ପଦ ଥାଏ ତେବେ ତାକୁ କଟାଯାଇପାରିବ ଏହି ବୁଝାମଣା ସହିତ ସେମାନେ ଏକ ପଦ ବା মনোমিআল দ্বারা বহু পদ বা র যে পলিনোমি যেকোন পদকু কাটি যে যেপরিক এখার সমীর হরর এক্স বর্গ সহিত লবর কেবল গোটিয়ে পদর এক্স বর্গকু কাটিপি করা ভুল অটে আমার এক্স র বর্গ দ্বারা লবর প্রত্যেক পদকু বিভাজিত করা এহা এমে বহু পদর প্রত্যেক পদক এক পদ দ্বারা অলগা অলগা ভাগ করে পারা যা দ্বারা আম ठीक उत्तर प्राप्त हम एक विजुक्त वाई रग त्रुटि चार केिहर प्रयोग करपरिक एक्स रर्ग युक्त चार एक्स को एक्स युक्त चार द्वारा विभाजित करने कहींपरी लिखती तुम्हें कि बिल्कुल ठीक ଏଠାରେ ବନ୍ଧନୀର ପ୍ରୟୋଗ କରାଯାଏ ନାହିଁ ଏହି କାରଣରୁ ଦେଖୁଥିବା ବ୍ୟକ୍ତିକୁ ଜଣାଯାଏ ଯେ ଏକ୍ସର କେବଳ ଚାରି ଏକ୍ସକୁ ବିଭାଜିତ କରାଯାଉଛି କେତେଥର ଏହା ଦ୍ୱାରା ଉଦାହରଣ ସରଳ କରିବା ସମୟରେ ମଧ୍ୟ ଭ୍ରମର ସ୍ଥିତି ସୃଷ୍ଟି ହୋଇଯାଏ ଏବଂ ଭୁଲ ହେବାର ସମ୍ଭାବନା ବଢ଼ିଯାଏ ଏହିଭଳି ତ୍ରୁଟିକୁ ବନ୍ଧନୀ ପ୍ରୟୋଗ କରି ଦୂର କରାଯାଇପାରିବ ଏବଂ ଠିକ୍ ଉତ୍ତର ପ୍ରାପ୍ତ କରାଯାଇପାରିବ ଆଜି ଆମେ ଦେଖିଲେ ବିଜ ଗାଣିତିକ ପରିପ୍ରକାଶର ବିଭାଜନ ସହ ସମ୍ବନ୍ଧିତ କିଛି ସାଧାରଣ ତ୍ରୁଟି